দুইটা একাধারে কিলোকে 100 টাকা নেইଯିବ ତ ପାଣିଛି ଆଉ ଯା ନେଇ ବାଛି ଦେଇ ହବନି କିଛି ତ ନାହିଁ ସବୁ ଏକାଡେ ପକେଇବ ବାଛିକି ନେବେ ବଡ 80 ଟଙ୍କା ନା ତ ଭାଇ ଯା ନରମ ନାହିଁ 80 ଟଙ୍କା ନା ତ ଭାଇ 80 ଟଙ୍କା ଯା ତାକୁ ବି 80 ଯା ହଁ पानी आ गया देसी पानी आ गया हां देसी ए जगहटा हूँ कटक खपुरिया एठी राति 12टारे स्टार्ट हुए सकाळ 6टारे शेष हुए एठी केवल बेपारी मान ही आसती माछ नवाई
ଗାଡ଼ି 4:30 ଲାଗିବ ଗାଡ଼ି କିଏ ନାହାନ୍ତି ଆମର ଆଉ ବର୍ତ୍ତମାନ ରାତି 2ଟା ଟାଇମ୍ ହେବ ମୁଁ ଆସି ପହଞ୍ଚିଛି କଟକ ଖପୁରିଆ ବହୁତ ବଢ଼ିଆ ଜାଗା ମାଛ ମାର୍କେଟ ଏଠି ଆସ ବଢ଼ିଆ ସବୁ ମାଛ ଅଛି ସେଠି କେତେ ହବ ଭାଇ? ଦିଅ ଏଇଟା ପୁରା ଆଉ କଣ କରିବା? ଏଇଟା କେତେ ଅଛି କି? ବଡ଼ଟା ନା ଗୋଡ଼ ଗୋଟିକିଆ ହେଉକା ভিডিওটি ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି ରଖୁଛି ଜୟ ଜଗନ୍ନାଥ ବନ୍ଧୁ ଜୟ ଜଗନ୍ନାଥ।